ନମସ୍କାର। ଆସନ୍ତୁ ଜାଣିବା ଜଣେ ବଳବାନ ବ୍ୟକ୍ତିର କର୍ତ୍ତବ୍ୟ କ'ଣ ହେବା ଦରକାର। ଗୋଟିଏ ବୃକ୍ଷର ଏକ ଡାଳରେ ଗୋଟିଏ ଶୁଆ ଓ ଅନ୍ୟ ଏକ ଡାଳରେ ବାଜପକ୍ଷୀଟିଏ ବସିଥିଲା। ଶୁଆକୁ ଦେଖି ବାଜ ଅହଙ୍କାରରେ କହିଲା, ଆରେ ଶୁଆ, ଭଲ ହେଲା ମୋର ପେଟ ପୁରି ଯାଇଛି, ନହେଲେ କ୍ଷଣିକ ଭିତରେ ମୁଁ ତୋତେ ଖଣ୍ଡ ଖଣ୍ଡ କରି ଦେଇଥାନ୍ତି। ତୁ ଏମିତି ଦୁଃସାହସର ସହିତ ମୋ ସାମ୍ନାରେ କେମିତି ବସିଛୁ? ଶୁଆଟି ଡରିଯାଇ କହିଲା, ଆପଣ ଠିକ୍ କହୁଛନ୍ତି। ଆପଣ ମୋ ଅପେକ୍ଷା ଅଧିକ ଶକ୍ତିଶାଳୀ, କିନ୍ତୁ ଶକ୍ତିର ଶୋଭା ଦୁର୍ବଳ ଉପରେ ଜୋର ଦେଖାଇବାରେ ନାହିଁ, ପତିତକୁ ଉଚ୍ଚକୁ ଉଠାଇବାରେ ଅଛି। ଭକ୍ଷଣ ତ କେହି ବି କରିପାରେ, କିନ୍ତୁ ରକ୍ଷଣ କରିବା ବଳବାନର ଦାୟିତ୍ୱ। ତେଣୁ ପ୍ରତ୍ୟେକ ବଳବାନ କାହାରିକୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଏକଥା ଶୁଣି ବାଜପକ୍ଷୀଟି ବୁଝିଗଲା ଓ ତା'ର ବିଚାରରେ ପରିବର୍ତ୍ତନ ଆସିଗଲା। ତେଣୁ ବନ୍ଧୁମାନେ, ପ୍ରତ୍ୟେକ ବଳବାନ ତାଙ୍କର ସେଇ ବଳକୁ ସଦାବେଳେ ପର ଉପକାର ଏବଂ କାହାରିକୁ ସୁରକ୍ଷା ଦେବା ଏବଂ କାହାକୁ ରକ୍ଷା କରିବାରେ ବ୍ୟବହାର କରିବା ଉଚିତ। ଜୟ ଜଗନ୍ନାଥ, ଜୟ ମା ମଣିନାଗ, ନମସ୍କାର।